ଟିକ୍ଟକ୍ ନିଶାରେ ସାତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରିଲ୍ସ ବେଳେ ସ୍କୁଲ ବସ୍ ପଳେଇ ଆସିବାରୁ ହିତାହିତ ଜ୍ଞାନ ହରେଇ ଆକ୍ରମଣ। ସ୍କୁଲ ବସ୍କୁ ଭଙ୍ଗାରୁଜା କରିବା ସହ ଡ୍ରାଇଭରଙ୍କୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଛନ୍ତି ଉଦ୍ଭ୍ରାନ୍ତ ଯୁବକ। ଭୁବନେଶ୍ୱର ଶହୀଦ ନଗର ଖଣ୍ଡୁଆଳି ମନ୍ଦିର ନିକଟରେ ଥିବା ବିଡିଏ ପାର୍କରେ ଏଭଳି ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି। ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲ ବସ୍ରେ ପିଲାମାନେ ଆସୁଥିବା ବେଳେ ଏଭଳି ଆକ୍ରମଣ ହୋଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଶହୀଦନଗର ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ତିନି ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଚାରି ଯୁବକ ଫେରାର ହୋଇଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗାଡ଼ିରେ ବୁଲେଇକି ମାରିକି ପୁଣି ହାପି ହାପି ସ୍କୁଲ ଲାଇନ୍ରେ ଯିବା କଥା ପିଲାଙ୍କୁ ଛାଡ଼କୁ। ଏଇଠୁ ଯେଉଁ ବିଡ଼ିଏ ପାର୍କ ଅଛି, ପାର୍କରୁ ହଠାତ୍ ଆଠ ଦଶ ଜଣ ପିଲା ଗାଡ଼ି ଆଗକୁ ଆସିକି ଏଠି ଠିଆ ହେଇକି ମୋତେ ଅନାବଶ୍ୟକ ଗାଳିଗୁଲଜ କରିକି ଅଭଦ୍ର ଭାଷାରେ, କିନ୍ତୁ ସ୍କୁଲ ପିଲା ଥାଆନ୍ତି ଛୋଟ ପିଲା, ସେମାନେ ଏତେ ମାନେ ନୃଶଂସ ନିଶା ପଇସା ଖାଇକି ଆସିଥାନ୍ତି, ମାନେ କଥା କୁହାଇ ଦେଲେନି। ହଠାତ୍ ଆକ୍ରମଣ କରି ଚାଲିଲେ, ଢୋ ଢୋଇକି ଦଶ ପନ୍ଦର ଚାପଟା ପକେଇଲେ, କଥା କୁହାଇ ଦେଲେନି। ତାପରେ ସେ ପିଲାମାନେ ବି ଆମର ଆସିକି କହୁଛନ୍ତି ଅଙ୍କଲଙ୍କୁ ମାରନ୍ତୁନି ମାରନ୍ତୁନି, କ'ଣ ହେଇଛି ଅଙ୍କଲଙ୍କୁ ମାରନ୍ତୁନି, ଯେତେ ରିକ୍ୱେଷ୍ଟ କରୁଥାନ୍ତି ଛୋଟ ପିଲା ସେମାନେ ମୋତେ ସେତେ ବେଶୀ ବେଶୀ ଆକ୍ରମଣ କରୁଥାନ୍ତି। ପିଲାଙ୍କୁ ବୁଲେଇକି ଆସିଛି, ଘଙ୍କ ଘଙ୍କ ସାଉଣ୍ଡ ହେଇଛି, ସେଥିପାଇଁ ତାଙ୍କର ଡିଷ୍ଟର୍ବ ହେଇଛି, ଏଥିରେ ଟିକ୍ଟକ୍ରେ ଭିଡ଼ିଓ ରେକର୍ଡିଂ ଡିଷ୍ଟର୍ବ ହେଇଛି, ଯେଉଁଥିପାଇଁ କି ସେମାନେ ଚାର୍ଜ କଲେ। ପିଲାମାନେ ତା ଭିତରେ ଟିକେ ହସି ଦେଇଛନ୍ତି, ଛୋଟ ଛୋଟ ପିଲା ସେଥିରେ ବସିଛନ୍ତି, କ୍ଲାସ୍ ଫୋର୍ କ୍ଲାସ୍ ଫାଇଭ୍ର ପିଲାମାନେ, ସେମାନେ ବି ଆସିକି ରିକ୍ୱେଷ୍ଟ କରୁଛନ୍ତି ଅଙ୍କଲ ଆମର ଡ୍ରାଇଭର ଅଙ୍କଲକୁ ମାରନା ଡ୍ରାଇଭର ଅଙ୍କଲକୁ ମାରନା। ପିଲାମାନେ ଘରେ ଯାଇକି ସେମାନେ ଦେୟାର ସିଭରିଂ ଦେୟାର ଆସି କାଚ ମାରିଛନ୍ତି ପିଲାଙ୍କ ଉପରେ, ଯାଇକି କାଚ ଯାଇକି ପଡ଼ିଛି ପିଲାଙ୍କ ଉପରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ିଛନ୍ତି। ହେମନ୍ତ, ସ୍କୁଲ ବସ୍ର ଡ୍ରାଇଭର ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ସେଇଥିରୁ ଜଣାପଡ଼ୁଥିଲା ସେ ସ୍ୱାଭାବିକ ଭାବରେ ତାଙ୍କ ରାସ୍ତାରେ ସେ ଯାଉଥିଲେ, କିନ୍ତୁ କିଏ କେଉଁଠି କେମିତି ରିଲ୍ସ କରୁଛି ବା କ'ଣ ସୁଟିଂ କରୁଛି ସେ କଥାଟି କେମିତି ଜାଣିବ? ପୁଣି ଆକ୍ରମଣ କରୁଛନ୍ତି ଯେଉଁ ମାନେ ଉନ୍ମତ୍ତ ଯୁବକମାନେ, ଗୁଣ୍ଡାଗର୍ଦ୍ଦିର ଚିତ୍ର ସାମ୍ନାକୁ ଆସିଛି, ତା ଅର୍ଥ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ବିଲକୁଲ ଯେମିତି ଲାଗୁଛି ଯେ କାହାକୁ ଖାତିର ହିଁ କରୁନାହାନ୍ତି, ଆଉ ସେଇଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ହେବା ଦରକାର। ବର୍ତ୍ତମାନ ତିନି ଜଣଙ୍କୁ ପଚରାଉଚରା କରାଯାଉଛି, ଚାରି ଫେରାର ଅଛନ୍ତି। ନିଶ୍ଚିତ ଭାବେ ମୁନାଳ, ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ସ୍କୁଲ ବସ୍ ଆସୁଥିଲା, ସେଥିରେ ପିଲାମାନେ ଆସୁଥିଲେ, ଇଏ ସାତ ଜଣ ଯୁବକ ଖଣ୍ଡୁଆଳି ମନ୍ଦିର ନିକଟସ୍ଥ ଥିବା ବିଡିଏ ଯୋଉ ପାର୍କ ରହିଛି ସେଠାରେ ତାଙ୍କର ରିଲ୍ସ କରୁଥିଲେ, ବିଭିନ୍ନ ତାଙ୍କର କଳା କୌଶଳ ଦେଖେଇ ରିଲ୍ସ କରୁଥିଲେ। ସେଇ ସମୟରେ ଯୋଉ ସ୍କୁଲ ବସ୍ ଟି ଗଲା, ସ୍କୁଲ ବସ୍ ରେ ସେମାନେ ତାଙ୍କର ରିଲ୍ସ କରିବାରେ ବାଧା ସୃଷ୍ଟି ହେଲା ଓ ସେମାନେ ତାହାକୁ ଆଳ ଦେଖାଇ ଗାଡ଼ିକୁ ଅଟକେଇଥିଲେ, କାଚକୁ ଭାଙ୍ଗିଥିଲେ, ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଓ ସେଠାରେ ଯୋଉ ପ୍ୟାରେଣ୍ଟସ୍ ମାନେ ଥିଲେ ପିଲାମାନଙ୍କୁ ନେବା ପାଇଁ ସେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସେ ଚାରିରୁ ପାଞ୍ଚ ଜଣ ମଧ୍ୟ ଆହତ ହୋଇଥିବା କଥା କୁହାଯାଉଛି। ଏହି ଘଟଣା ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ଏହାକୁ ନେଇକରି ଶହୀଦନଗର ପୋଲିସ ଆସିଲା ପରେ ସେଥିରୁ ତିନି ଜଣଙ୍କୁ ସେମାନେ ଅଟକ ରଖିଛନ୍ତି, ଚାରି ଜଣ ଫେରାର ଅଛନ୍ତି। ତ ଏଇ ଯେଉଁଭଳି ଭାବରେ ସେଇ ପିଲାମାନଙ୍କ କଥା ଯାହା ସ୍ଥାନୀୟ ଲୋକ କହୁଥିଲେ, ନିକଟସ୍ଥ ଯୋଉ ବସ୍ତିର ପିଲାମାନେ ସେମାନେ ସବୁବେଳେ ନିଶା ନେଇ ସେଇ ବିଡିଏ ପାର୍କରେ ସେଠାରେ ସବୁବେଳେ ଏଇଭଳି ଗୁଣବତ୍ତ କାଣ୍ଡ କରିଥାନ୍ତି, ଟିକ୍ଟକ୍ ବା ରିଲ୍ସ ତାଙ୍କୁ ବନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ପୋଲିସର ଏହା ଉପରେ ନଜର ରହିବା ଦରକାର ଆବଶ୍ୟକ ରହୁଛି ଓ ସେମାନେ ମଧ୍ୟ ଦାବି କରିଛନ୍ତି ଯିଏ ଏଠାରେ ଯୋଉ ଅସାମାଜିକ ଯୁବକ ଏଇଭଳି କାମ କରୁଛନ୍ତି ଯେ ସେଇ ବିଡିଏ ପାର୍କରେ ସେଠାରେ ସୁରକ୍ଷା କଡ଼ାକଡ଼ି କରିବା ଦରକାର। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ପରେ ହିଁ ବୋଧହୁଏ ସେମାନେ ଚେତିବେ। ଏଭଳି ଉନ୍ମତ୍ତ କାଣ୍ଡ କରିବା ପାଇଁ କେହି କେବେ ବି ସାହସ କରିବେ ନାହିଁ, ସେ ଦିଗରେ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ହେମନ୍ତ ଆଲୋଚନା ରହିଥିବା।